ପୁଣି ରାସ୍ତାରେ ଚାଷୀ ସୂର୍ଯ୍ୟମୁଖୀର ଏମ୍ଏସ୍ପି ଦାବିରେ ଚାଷୀ ଆନ୍ଦୋଳନ ଜାରି ରହିଛି। ରାତି ତମାମ ରାଜରାସ୍ତାରେ ବସିବା ପରେ କୁରୁକ୍ଷେତ୍ରରୁ ଦିଲ୍ଲୀ ଅଭିମୁଖେ ଚାଷୀଙ୍କ ମାର୍ଚ୍ଚ। ତେବେ ରାତିରେ ଦୁଇଥର ଜିଲ୍ଲା ପ୍ରଶାସନ ସହ ଆଲୋଚନା ହେଉଥିଲେ ବି କିଛି ସମାଧାନ ବାହାରି ପାରିନଥିବା ବିକେୟୁ ନେତା ରାକେଶ ଟିକାୟତ କହିଛନ୍ତି। ସୂର୍ଯ୍ୟମୁଖୀର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନଥିବାରୁ କେବଳ ହରିୟାଣାର ଚାଷୀ ନୁହନ୍ତି, ସାରା ଦେଶର ଚାଷୀ କ୍ଷତି ସହୁଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବାରୁ ଚାଷୀ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି ଚାଷୀ କହିଛନ୍ତି। ଜାତୀୟ ରାଜପଥ ଜାମ୍ କରିଥିବା ଚାଷୀଙ୍କ ବିରୋଧରେ ମାମଲା ରୁଜୁ କରିଛି କୁରୁକ୍ଷେତ୍ର ପୋଲିସ। ସେ ଗତକାଲି ସୂର୍ଯ୍ୟମୁଖୀର ସର୍ବନିମ୍ନ ସହାୟକ ଦର ବୃଦ୍ଧି ଦାବିରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଆୟୋଜିତ ଏମ୍ଏସ୍ପି ଦିଅ ଚାଷୀ ବଞ୍ଚାଅ ସମାବେଶରେ ହଜାର ହଜାର ଚାଷୀ ସାମିଲ ହୋଇଥିଲେ। ସୂର୍ଯ୍ୟମୁଖୀ କ୍ୱିଣ୍ଟାଲ ପିଛା 6,400 ଟଙ୍କା ଦେବାକୁ ଦାବି କରି ଆସୁଛନ୍ତି ଚାଷୀ। देखिए 10 बजे हम मीटिंग लेकर के आगे का फैसला डिक्लेयर करेंगे। हम चाहते थे कि ये आंदोलन वहीं तक रहे जहां तक ये शुरुआत हुई थी। हम यहां सपोर्टर की भूमिका में आए थे, पूरा का पूरा स्कैम सपोर्टर की भूमिका में आया था। हमारी दो ही मांगे थी, जो किसान गिरफ्तार हो रहे उनको छोड़ो और सूर्यमुखी खरीद एमएसपी पे शुरू करो। और अगर सरकार आंदोलन को लंबा खिंचवाती है तो जाहिर सी बात है भाई, इन दो मुद्दों पर तो फिर लंबा आंदोलन हम नहीं चलाएंगे, फिर तो हम पूरे देश की एमएसपी मांगेंगे। जो मीटिंग हुई और उसमें जो लोकल कमेटी के साथी मीटिंग में उन्होंने पूरा अपडेट किया, तो बात यही निकल के आई कि रवैया सकारात्मक है। बातचीत सकारात्मक थी, लेकिन फिर जिस तरह से परिणाम निकलने चाहिए थे वैसे परिणाम अभी नहीं निकले हैं। और उन बातों को लगभग अल्टीमेटम को लगभग 9 घंटे बीत चुके हैं, 9 घंटे के बाद भी कोई नया अपडेट नहीं आना, ये सरकार की तरफ से अच्छी बात नहीं है। सरकार को तत्काल प्रभाव से जो दोनों मुद्दे हैं उस पर अपनी स्थिति स्पष्ट करनी चाहिए। चासी आंदोलन 2.0 पूर्ण रास्ते चासी। ସୂର୍ଯ୍ୟମୁଖୀର ଏମ୍ଏସ୍ପି ଦାବିରେ ଚାଷୀ ଆନ୍ଦୋଳନ ଜାରି ରହିଛି। ରାତି ତମାମ ରାଜରାସ୍ତାରେ ବସିବା ପରେ କୁରୁକ୍ଷେତ୍ରରୁ ଦିଲ୍ଲୀ ଅଭିମୁଖେ ଚାଷୀଙ୍କ ମାର୍ଚ୍ଚ। ସଚିନ ମହାପାତ୍ର ଚାଷୀ ନେତା ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। କି ପୁଣି ଚାଷୀଙ୍କର ଆନ୍ଦୋଳନ ରାଜରାସ୍ତାକୁ ପୁଣି ଓହ୍ଲାଇଛନ୍ତି ଚାଷୀ, ଏବଂ ସୂର୍ଯ୍ୟମୁଖୀର ଏମ୍ଏସ୍ପି ଦାବିରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ଦାବିକୁ କେମିତି ଦେଖୁଛନ୍ତି, ଏବଂ ଏ ଦାବି ଏ ଆନ୍ଦୋଳନ ଆଗାମୀ ଦିନରେ ଏହାର ରୂପରେଖ କ'ଣ ରହିବ? ଦେଖିବେ, ନିଶ୍ଚିନ୍ତ ଆଗାମୀ ଦିନରେ ରୂପରେଖା ରହିବ ଯେ ଚାଷୀମାନଙ୍କ ଯୋଉ ଏମ୍ଏସ୍ପି କଥା ନେଇକି ଆମେ ଯୋଉ 13 ମାସ କାଳ ଯୋଉ ଦିଲ୍ଲୀକୁ ବିଭିନ୍ନ ବର୍ଡର ଉପରେ ବସିଥିଲୁ, ଆମର ମୁଖ୍ୟ ଦାବି ଥିଲା ଯେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ବନେଇବା, ତା ସହିତ 3 କଳା ଆଇନକୁ ବାପସ ନେବା। ସରକାର 3 କଳା ଆଇନ ବାପସ ନେଲେ, କିନ୍ତୁ ଏମ୍ଏସ୍ପି ଉପରେ ଏପର୍ଯ୍ୟନ୍ତ ନା କମିଟି ବନେଇଲେ ନା ତାପରେ କୌଣସି ଚର୍ଚ୍ଚା କଲେ। ଆମେ କହୁଥିଲୁ ଚାଷୀ ଯାହା ଅମଳ କରିବ ତାର ଉତ୍ପାଦନର ଉଚିତ ମୂଲ୍ୟ ଦେବା ଦରକାର। C2+2 ସ୍ୱାମୀନାଥନ ଯୋଉ ରିପୋର୍ଟ ଦେଇଥିଲେ ସେଇ ଆଧାରରେ ଏମ୍ଏସ୍ପି କୁ ଗ୍ୟାରେଣ୍ଟି ଆଇନ ବନାଯାଉ, କିନ୍ତୁ ଏହା ଉପରେ କେନ୍ଦ୍ର ସରକାର କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ନା ସେମାନେ କମିଟି ବନେଇଲେ ନା କୌଣସି ଚାଷୀଙ୍କ ଏମ୍ଏସ୍ପି ଉପରେ ବୃଦ୍ଧି କଲେ। କେବଳ ଚାଷୀଙ୍କୁ ପରିହାସ କଲା ଭଳି ଆପଣ ଦେଖୁନ, ଧାନରେ ଗୋଟେ 143 ଟଙ୍କା ବଢେଇଲେ, ଏମିତି ଯୋଉ ଜିନିଷ ଆପଣ ଦେଖୁଥିବେ ସାର ପିଡିଆ ମଜୁରୀ ଆରମ୍ଭ କରି ସବୁ ରେଟ୍ ବଢି ବଢି ଚାଲିଥିବା ବେଳେ ଚାଷୀର ଯୋଉ ମାନେ ଧାନର ଯୋଉ ଉଚିତ ମୂଲ୍ୟ ସେଇଟାକୁ ଏମ୍ଏସ୍ପି ବଢେଇଲେ ନାହିଁ। ତେଣୁ ଆଜି ଖାଲି ହରିୟାଣା ପଞ୍ଜାବ ଚାଷୀ ଆପଣ ଦେଖିବେ, ପଞ୍ଜାବରେ ପିପିଲିଠାରେ ଏପର୍ଯ୍ୟନ୍ତ 100,000ରୁ ଉର୍ଦ୍ଧ୍ୱ ଚାଷୀ 7 ଦିନରେ ସେଠି ଅନଶନରେ ବସନ୍ତି ସେ ଏମ୍ଏସ୍ପି କୁ ନେଇକି। ତେଣୁ ନିଶ୍ଚିନ୍ତ ପକ୍ଷେ ଆଗାମୀ ଦିନରେ ଦିଲ୍ଲୀ ବର୍ଡର ଉପରେ ଆମେ ତ ଟାର୍ଗେଟ ରଖିଥିଲୁ ଯେ ଅକ୍ଟୋବର ନଭେମ୍ବର ମାସରେ ଦିଲ୍ଲୀ ଅଭିମୁଖେ ଗୋଟେ ଯାତ୍ରା କରିବା ପାଇଁ। ତା ପୂର୍ବରୁ ଦେଖିବେ ଆପଣ ଯଦି ଚାଷୀ କଥା ନ ବୁଝା ଯାଉଛି, ନିଶ୍ଚିନ୍ତ ପକ୍ଷେ ଦିଲ୍ଲୀ ଅଭିମୁଖେ ଚାଷୀମାନେ ସର୍ବଭାରତୀୟ ସ୍ତରରେ ଚାଷୀମାନେ ଏକାଠି ହେଲେଣି, ବିଭିନ୍ନ ଜାଗାରେ ମହାପଞ୍ଚାୟତ ମାନ ହଉଛି, ଏବଂ ଚାଷୀମାନେ ନିଜର ହକ୍ ପାଇଁ ଏଠି ଆମେ କାହାକୁ ଭିକ ମାଗୁନୁ, ଆମେ ଯାହା ଉତ୍ପାଦନ କରୁଛୁ ତାର ଉଚିତ ରେଟ୍ ମାଗୁଛୁ। ସେଇ କଥା ମୋଦି ସରକାର 2014 ପୂର୍ବରୁ କହୁଥିଲେ, ଆମେ ସରକାରକୁ ଆସିଲେ ଆମେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ବନେଇବୁ, ଆମେ ସେଇ ଜିନିଷ କହୁଛୁ। ଯୋଉ କଥା ମୋଦି କହୁଥିଲେ ଆମେ ସେଇ କଥା ଏବେ କହୁଛୁ। ତେଣୁ ମୋଦି ଯେତେବେଳେ ଇଲେକ୍ସନ ପୂର୍ବରୁ ଭାଷଣ ଦେଉଥିଲେ, ବର୍ତ୍ତମାନ ସେ କଥା ସେ ଭୁଲି ଯାଇଛନ୍ତି। ସେଇ କଥା ମନେ ପକେଇବା ପାଇଁ କି ଯଦି ସେ ନ କରିବେ, ନିଶ୍ଚିନ୍ତ ପକ୍ଷେ ସେ ଆପଣ ଦେଖିବେ ଯେମିତି ସେ ବାଧ୍ୟ ହେଇକି 13 ମାସ ପରେ ଯୋଉ କଳା ଆଇନକୁ ବାପସ ନେଲେ, ଏ ଏମ୍ଏସ୍ପି ଗ୍ୟାରେଣ୍ଟି ନ ଆଣିଲା ପର୍ଯ୍ୟନ୍ତ ଏ ଚାଷୀ ରାଜରାସ୍ତାକୁ ପୁଣି ଓହ୍ଲେଇବ। ଆପଣ ଦେଖିବେ ଦିଲ୍ଲୀର ବିଭିନ୍ନ ସମୟ ପରେ, ସେତେବେଳେ ତ କରୋନାର ମହାମାରୀ ଥିଲା, ସେଥିପାଇଁ ଅନେକ ଚାଷୀ ଅଲଗା ଷ୍ଟେଟରୁ ଆସିପାରିନଥିଲେ, ଏଥର କରୋନାର ମହାମାରୀ ନାହିଁ। ଆପଣ ଦେଖିବେ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ, ଦିଲ୍ଲୀର ଚାରିପଟ ଚାଷୀ ଘେରି ରଖିବେ, ଯେପର୍ଯ୍ୟନ୍ତ ଏମ୍ଏସ୍ପି ଗ୍ୟାରେଣ୍ଟି ନ ବନିବ ଆପଣ ଦେଖିବେ ଚାଷୀ ତାର ଅଧିକାର ଯାତ୍ରା ନେଇକି ଆସିବ। ଓକେ, ବହୁତ ବହୁତ ଧନ୍ୟବାଦ ସୀମା ପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।